ଗଛରୁ ବାହାରୁଛି ପିଇବା ପାଣି। ଆଜ୍ଞା ହଁ, ଗୋଟେ ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରୁଥିବେ କି ଜଣେ ଫରେଷ୍ଟ ଗାର୍ଡ ଯିଏକି ଗୋଟେ ଗଛକୁ ହାଣୁଛନ୍ତି ଆଉ ତା ଭିତରୁ ଗବଗବ ହେଇକି ପାଣି କେମିତି ପମ୍ପିଙ୍ଗ ହେଇକି ବାହାରୁଛି ଆପଣମାନେ ଦେଖିପାରୁଥିବେ। ଯେ ଏଇ ଯେଉଁ ଗଛ ରହିଛି ଆର ନାଁ ହେଉଛି ପିଲାମାନେ ଟର୍ମେନେଲିଆ ଟୋମେଣ୍ଟୋସା। ଓକେ, ଟର୍ମେନେଲିଆ ଟୋମେଣ୍ଟେସା ଏମିତି ଗୋଟେ ଗଛ ଯିଏକି ତା'ର ସେ ଷ୍ଟେମ୍ରେ ପାଣିକି ଆବଜର୍ଭ କରିକି ରଖିଥାଏ ଏମର୍ଜେନ୍ସି ୟୁଜ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ କି କେତେ ସାରା ଫରେଷ୍ଟ ଗାର୍ଡ ଠିଆ ହୋଇଛନ୍ତି ଆଉ ଏ ଗଛ ଯେତେବେଳେ କଟାଯାଉଛି ସେତେବେଳେ ପାଣି କେମିତି ପୁରା ଯେମିତି ମଟରରେ ପଡ଼ିଲା ଭଳିଆ ପଡ଼ୁଛି। ତ ଦେଖନ୍ତୁ, ଭିଜୁଆଲ ମଧ୍ୟ ନେଉଛନ୍ତି। ଏଇଟା ହେଉଛି ଦୃଶ୍ୟ, ହେଉଛି ଆପଣଙ୍କର ପାପିକୋଣ୍ଡା ନ୍ୟାସନାଲ ପାର୍କ ଯେଉଁ ଆନ୍ଧ୍ରପ୍ରଦେଶରେ ରହିଛି। ଏଇ ଭିଡ଼ିଓ ଏବେ ଭାଇରାଲ ହେଉଛି, ଇଣ୍ଟରନେଟ୍ରେ ପୁରା ଛାଇଯାଇଛି ପିଲାମାନେ। ତ ଆଗାମୀ ଫରେଷ୍ଟ ଗାର୍ଡ଼ର ଯେଉଁ ଜବ୍ ରହିଛି ଓଡ଼ିଶାରେ ଆପଣଙ୍କର 1677 ପୋଷ୍ଟ ପାଇଁ ଯେଉଁ ଜବ୍ ରହିଛି, ନିହାତି ସେମାନଙ୍କ ପାଇଁ ଗୋଟିଏ ଏଇଟା ଗୋଟିଏ ଉଦାହରଣ, ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ ସେମାନେ ମଧ୍ୟ ଜଙ୍ଗଲରେ କାମ କରିବାକୁ ଯାଉଛନ୍ତି ଆଉ ସେମାନେ ମଧ୍ୟ ଏମିତି ଗଛ ସଂସ୍ପର୍ଶରେ ଆସିପାରନ୍ତି। ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି ପିଲାମାନେ, ଏମିତିକା ଗଛ ଆମ ଓଡ଼ିଶାରେ ମଧ୍ୟ ଅଛି। କର୍ଲାପାଟ ସାଙ୍କ୍ଚୁରୀ ଯେଉଁ ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ରିସେଣ୍ଟଲି ଜଣେ ଫରେଷ୍ଟ ଗାର୍ଡ଼ ମଧ୍ୟ ଏହାର ଭିଡ଼ିଓ ପୋଷ୍ଟ କରିଥିଲେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ କେମିତି ସେ କଲେକ୍ଟ କରିକି ସେ ପାଣିକୁ ମଧ୍ୟ ପିଉଛନ୍ତି। ତ ନିହାତି ଭାବେ ଏମର୍ଜେନ୍ସି ଯଦି ଆପଣଙ୍କୁ ପଡ଼ୁଛି, ଆପଣ ଜଙ୍ଗଲରେ ଅଛନ୍ତି, ପାଣି ନାହିଁ, ତାହେଲେ ଏଇଭଳିଆ ଯେଉଁ ରହିଛି ଗଛ ଟର୍ମେନେଲିଆ ଟୋମେଣ୍ଟୋସା ଗଛରୁ ଆପଣ ପାଣି ବାହାର କରିକି ନିଜର ଜୀବନ ମଧ୍ୟ ରକ୍ଷା କରିପାରିବେ। ସୋ ଆଶା କରୁଛି ପିଲାମାନେ ଭିଡ଼ିଓଟି ଇନଫର୍ମେଟିଭ ହୋଇଥିବ। ନିହାତି ଭାବେ ଲାଇକ୍ କମେଣ୍ଟ ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ପିଲାମାନେ।